କରୋନା ସଙ୍କଟ ମଧ୍ୟରେ ଦେଶରେ ନୂଆ ସାମର୍ଥ୍ୟର ସୃଷ୍ଟି। ଆତ୍ମନିର୍ଭରଶୀଳତାରୁ ଦେଶକୁ ମିଳିଛି ଏହି ନୂଆ ସାମର୍ଥ୍ୟ। ଘରେ ଘରେ ଲୋକାଲ ଫର ଭୋକାଲର ନାରା। ବିଦେଶୀ ଜିନିଷର ବିକଳ୍ପ ଦେଶରେ ସହଜରେ ମିଳିପାରିବ। ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟର ବିଶ୍ୱସ୍ତରୀୟ ଜିନିଷ ପ୍ରସ୍ତୁତି। ସ୍ୱଦେଶୀ ଜିନିଷ ତିଆରି ପାଇଁ ଷ୍ଟାର୍ଟଅପ୍ କମ୍ପାନୀକୁ ଆହ୍ୱାନ। ଜିଜ୍ଞାସା ହିଁ ଜୀବନର ଆଧାର। ଦୃଢ଼ ନିଶ୍ଚିନ୍ତତା ଓ ସଂକଳ୍ପ ଲକ୍ଷ୍ୟ ପଥରେ ପହଞ୍ଚାଇ ପାରିବ। ନ୍ୟୁ ଇୟରରେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହା ମନ୍ କି ବାତ୍ କାର୍ଯ୍ୟକ୍ରମର 72ତମ ଏବଂ 2020ର ଶେଷ ସଂସ୍କରଣ। ତାଙ୍କ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ସ୍ଥାନୀୟ ଉତ୍ପାଦର ପ୍ରଚାର ପ୍ରସାର ବିଷୟରେ କହିଛନ୍ତି। କରୋନା ସମୟରେ ମଧ୍ୟ ଦେଶର ସାଧାରଣ ଜନତା ସ୍ୱଦେଶୀ ଜିନିଷ ବ୍ୟବହାର ବଢ଼ାଇଛନ୍ତି। ମାନେ ଦେଶ ମେ ଆଶା କା ଏକ ଅଦ୍ଭୁତ ପ୍ରଭାବ ବି ଦେଖା ହେ। ଚୁନୌତିଆଁ ଖୁବ ଆଇ, ସଂକଟ ବି ଅନେକ ଆଏ। କରୋନା କେ କାରଣ ଦୁନିଆ ମେ ସପ୍ଲାଇ ଚେନ କୁ ଲେକର ଅନେକ ବାଧାଏ ବି ଆଇ, ଲେକିନ ହମନେ ହର ସଂକଟ ସେ ନଏ ସବକ ଲିଏ। ଦେଶ ନୟା ସାମର୍ଥ୍ୟ ବି ପୈଦା ହୁଆ। ଅଗର ଶବ୍ଦୋଁ ମେ କହନା ହେ ତୋ ଇସ ସାମର୍ଥ୍ୟ କା ନାମ ହେ ଆତ୍ମନିର୍ଭରତା। ଆତ୍ମନିର୍ଭରଶୀଳତା ଦେଶରେ ସୃଷ୍ଟି କରିଛି ନୂତନ ସାମର୍ଥ୍ୟ। ଘରେ ଘରେ ଲୋକାଲ ଫର ଭୋକାଲର ସ୍ୱର ଶୁଭୁଛି। ଆମ ଦେଶରେ ବିଦେଶୀ ଜିନିଷର ବିକଳ୍ପ ସହଜରେ ମିଳିପାରିବ। ବର୍ତ୍ତମାନ ସମୟରେ ସ୍ୱଦେଶୀ ଖେଳନାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଚୀନ ବା ଅନ୍ୟ ବିଦେଶୀ ଖେଳଣା ଅପେକ୍ଷା ଆମ ଦେଶରେ ତିଆରି ଖେଳଣାକୁ ପସନ୍ଦ କରୁଛନ୍ତି। ତେବେ ସ୍ୱଦେଶୀ ଜିନିଷର ପ୍ରସ୍ତୁତି ଦିଗରେ ପଦକ୍ଷେପ ନେବାକୁ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କୁ ଆଗେଇ ଆସିବାକୁ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କହିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କିଛି ନାଗରିକଙ୍କ ଚିଠିକୁ ପଢ଼ି ସେମାନଙ୍କ ମହତ୍ ଉଦ୍ଦେଶ୍ୟକୁ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ। क्या वहां के कई दुकानदार कस्टमर्स को ये बोल बोल कर टॉय बेच रहे हैं कि अच्छे वाला टॉय है, क्योंकि ये भारत में बना है, मेड इन इंडिया है। कस्टमर्स भी इंडिया मेड टॉयज की ही मांग कर रहे हैं। यही तो है ये सोच में कितना बड़ा परिवर्तन। जीरो इफेक्ट जीरो डिफेक्ट की सोच के साथ काम करने का यह उचित समय है। मैं देश के मैन्युफैक्चरर्स और इंडस्ट्री लीडर्स से आग्रह करता हूं, देश के लोगों ने मजबूत कदम उठाया है, मजबूत कदम आगे बढ़ाया है। वोकल फॉर लोकल ये आज घर घर में गूंज रहा है। ऐसे में अब यह सुनिश्चित करने का समय है कि हमारे प्रोडक्ट्स ବିଶ୍ୱସ୍ତରୀୟ ହୋ। ସଫାଇ ଅଭିଯାନ ହେଉ ବା ପଶୁ ପକ୍ଷୀଙ୍କ ପାଇଁ ଦୟା ଓ କରୁଣା ହେଉ, ଏପରି ମହତ୍ ମନୋଭାବ ରଖୁଥିବା କିଛି ଲୋକଙ୍କ ବିଷୟରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଜିଜ୍ଞାସା ହିଁ ମନୁଷ୍ୟକୁ ଲକ୍ଷ୍ୟ ପୂରଣ ଦିଗରେ ସାହାଯ୍ୟ କରିଥାଏ ଓ ଏହି କଥାକୁ ପ୍ରତିପାଦିତ କରିଛନ୍ତି ତାମିଲନାଡୁର 92 ବର୍ଷୀୟ ଟି ଶ୍ରୀନିବାସ ଆଚାର୍ଯ୍ୟ, ଯିଏକି ନିଜର ପୁସ୍ତକ ରଚନା ପାଇଁ ଏତେ ଅଧିକ ବୟସରେ ମଧ୍ୟ କମ୍ପ୍ୟୁଟର ଶିକ୍ଷା କରିଛନ୍ତି। ତାଙ୍କର ଜିଜ୍ଞାସା ଓ ସଂକଳ୍ପ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆତ୍ମନିର୍ଭରଶୀଳ ଭାରତ ହିଁ ଦେଶକୁ ଦେଇପାରିବ ଶକ୍ତି ଓ ସାମର୍ଥ୍ୟ। ତେଣୁ ସ୍ୱଦେଶୀ ଜିନିଷ ବ୍ୟବହାର ନେଇ ନୂତନ ବର୍ଷରେ ନିଜର ଦେଶ ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।